ନମସ୍କାର ସାଙ୍ଗମାନେ, ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଯେମିତିକି ଆଜି ମକର ସଂକ୍ରାନ୍ତି, ତ ମୁଁ ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲି ଆଉ ବାହାରକୁ ଯାଇ ଦେଖିଥିଲି ରାତି ପାହିଲାଣି କି ନାହିଁ। ଯେହେତୁ ଟିକେ ଟିକେ ଅନ୍ଧାର ଥିଲା, ମୁଁ ଆଗ ବାହାରକୁ ଝାଡ଼ୁ କରି ବାକି ସବୁଆଡ଼େ ଝାଡ଼ୁ ପୋଛା କରିଦେଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ପର୍ବପର୍ବାଣି ପଡ଼ିଲେ ଘରେ ସବୁ କେତେ ପ୍ରକାର କାମ ରହିଥାଏ। ଆଉ ତାପରେ ଗାଧେଇ ସାରି ରେଡ଼ି ହୋଇ ଆସିଯାଇଥିଲି ଠାକୁର ଘରକୁ। ଆଉ ଜାଣିଛନ୍ତି ସାଙ୍ଗମାନେ, ମୋତେ ନା ପୂଜାପୂଜି କରିବାକୁ ବହୁତ ଭଲ ଲାଗିଥାଏ। ଆଉ କୌଣସି ପର୍ବପର୍ବାଣି ପଡ଼ିଲେ ତ ସମସ୍ତଙ୍କ ଆଗରୁ ମୁଁ ଉଠି ଯାଇଥାଏ ଆଉ ସମସ୍ତେ ଉଠିଲା ବେଳକୁ ମୋର ପ୍ରାୟ ଅଧା ଅଧି କାମ ସରିଯାଇଥାଏ। ଘରେ ପୂଜା ସାରିଦେଇ ଶିଲାର ମୋର ଆମେ ବାବା ସିଦ୍ଧେଶ୍ୱର ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରୁ ଫେରିଲା ବାଟରେ ଆମ ଗାଁରେ ଥିବା ମା ଭଗବତୀଙ୍କୁ ବି ଦର୍ଶନ କରି ଆସିଥିଲୁ। ଘରକୁ ଆସି ସକାଳର ଜଳଖିଆରେ ପରଟା ସାଙ୍ଗକୁ ଚା ଖିଆ ଯାଇଥିଲା। ଖରାବେଳର ରୋଷେଇରେ ହୋଇଥିଲା ଉଷୁନା ଭାତ, ଖେଚୁଡ଼ି, ଭେଣ୍ଡି ମୂଳା ଭଜା, ଟମାଟୋ ଖଟା, ଡାଲମା ଆଉ ହଁ, ଲାଷ୍ଟରେ ହୋଇଥିଲା ଅରୁଆ ଭାତ। ଆଉ ଆପଣମାନେ ଭାବୁଥିବେ, ଚାଉଳରେ ତିନି ପ୍ରକାର ଭେରାଇଟି କ'ଣ? କାହିଁକି ନା ଆମ ଘରେ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଫରମାଇଶ ଥାଏ ଆଉ ସେଇ ହିସାବରେ ରୋଷେଇ ହେଇଥାଏ। ଏବେ ପାଇଁ ତ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।